जय गुरु। चलंतु आज आम देखिया परमप्रमा श्री श्री ठाकुर अनुकूल चंद्र शिक्षा उपरे कौन कही। पाठ्यक्रम और पाठ्यपुस्तक रचना और पठन से जेकोसी विषय पाठ्यक्रम पाठ्यपुस्तक रचना एवं पठन समय विशेष भाव नजर देवा हेब जेपरी ता सहित प्रत्येक परोक्ष भाव संश्लिष्ट अन्य विषय मूल सूत्र संबंध में गोटे कार्यकारी ज्ञान लाभ हुए एवं वास्तव जीवन कृतकार्यता लाभर पथ सुगम हुए। ज्ञानर विषयभूत कौनसी विषय ही पूरापूरी स्वतंत्र और विच्छिन्न नुहे। प्रत्येकटीर सहित प्रत्येकटीर कि ना कि जड़े रही एगुड़िक ओतप्रोत भाव में निविध और एक सूत्र विधृत। शिक्षक यही जोग सूत्रटी छात्र मान आगे तोली धरिया को हेबो आउ जावतीय जहाँ कि सहित जीवन जोगटी केउठारे ता पर्यंत धरई देया को हेबो प्रायोगिक कौशल सह विज्ञान शिक्षार गोटे विशेष प्रयोजन रही जेपरी तत्व दिगर से हीपरी तार व्यवहार विनियोगे अभाव प्रयोजन मेटेबार दिगर मध्य से दिगर प्रजुक्ति विद्या और कारीगरी विद्यार बहु प्रसार एकांत बांछनीय। भारत परी देशर शिक्षा व्यवस्था विज्ञान भित्तिक कृषि व्यावहारिक ज्ञान संचार व्यापक व्यवस्था अपरिहार्य प्रयोजन। शिक्षा क्षेत्र में बेतार दूरदर्शन चलचित्र प्रदर्शनी टेप रेकर्ड जादूघर लाइब्रेरी कृषि क्षेत्र शिल्प संस्था इत्यादि सद व्यवहार सुफलप्रद जहाँ कि शिखा को हेब व्यष्टिगत और समष्टिगत जीवन को अंतरे बाहर समृद्धतर करने सक्रिय धारण पालनी संवेग जेपरी छात्र मानकर अस्थि मजार मिशि जाए एवं ताहा जेपरी आदर्शंकर अभिप्राय पूरण सार्थक हो उठे। खेलकूद और वृत्ति शिक्षा। खेलकूद शिक्षार गोटे अपरिहार्य अंग। खेलकूद को यहपरी भाव नियंत्रित करपरी ताहा वास्तव जीवन प्रस्तुति पक्ष सहायक हुए। यहीपरी खेलकूद उत्पादन करने असंभव नुहे जो थे जुगपत शरीर चर्चा मनर आनंद आत्मरक्षार पद्धति बुद्धिवृत्तिर अनुशीलन और प्रयोजन पूरणी कर्मर शिक्षा हुए। खेलकूद परी कार्यकारी वृत्तिगत शिक्षा मध्य साधारण शिक्षार अंगीभूत होवा दरकार। सामरिक शिक्षा और विभिन्न प्रकार वास्तव शिक्षा जिते दिन जगत में युद्ध विग्रह रही दिन आत्मरक्षा और देशरक्षापी सामरिक शिक्षार प्रयोजन रही। क्षेत्र संस्कार एवं क्षेत्र वीर्ज संपन्न जो मैंने से मानक यही शिक्षा भल कर देवाक हेब अगर यही विषय न्यूनतम प्रस्तुति रहा दरकार। प्रत्येक ही अवश्य प्रयोजन विभिन्न प्रकार केत विषय शिक्षा करार प्रयोजन जपरी कृषि शिल्प प्राथमिक शिक्षा रोगी शुश्रूषा रंधन विद्या पहरा गछ चढ़ा साइकिल चलवा मटर चलवा आत्मरक्षा इत्यादि जपरी आपदकाल असुविधे पड़िया न हुए सब प्रकार अवस्था विशेषकर खराब अवस्था पर छात्र मानक प्रस्तुत कर छाड़क हेब जपरी कौन सी अवस्था ही से घबुड़ न जाती असहाय बोधन करती। साहसिकता शारीरिक बल मनोबल संग्रामशीलता और श्रमशीलता को जगे तोलवाक हेब से भितर यही बोध पूरेदेवाक जीवन टी गोटे युद्ध एवं आदर्शों पर वीर परी आजीवन संग्रामरत रही ही जीवन स्फूर्ति और आराम अनिश्चितता और अवस्थार परिवर्तनशीलता को निश्चिंत जाणी तार सम्मुखीन होगा जो मैंने सतत प्रस्तुत रही पारती से मानकर शिक्षा ही कार्यकारी हुए। जीवन अभावनीयत भरा किंतु कौन सी अभावनीयता ही प्रकृत शिक्षित लोक विपर्यस्त करें ना जे पहरा जाने से जिते गभर जल हेले ही पहरी पारे। परा विद्या और अपर विद्या पुणी कहे शिक्षा आदि छात्र मानक परिवार परिवेश सह जीवन सत्वत सुख संदिप्त और सुप्रतिष्ठित न करे ताहले सही शिक्षा व्यर्थ। वास्तव कर्महीन पढ़ा व्यवहार शून्य बोध आचरणहीन पांडित्य योग्यताहीन विद्यावता विड़म्बना मात्र ताकू ही कहते विद्या जहाँ आम मानक विद्या मानता व अस्तित्वर परिपंथी जहाँ ताकू निराकृत कर विद्यमानता को अतुट और अनंत स्पर्शी करी तोले तेणु परा विद्या और परे विद्या एक सूत्र रे ही ग्रथित आदर्श परायण हो जुगपत यही उभय विद्या को अधिगत करी सपरिवेश आत्मिक और वैषयिक
ଅଭିଦୟର ପଥରେ ଚାଲିବା ହିଁ ଶିକ୍ଷା ବା ବିଦ୍ୟାର ତାତ୍ପର୍ଯ୍ୟ। ଶିକ୍ଷା ଆମମାନଙ୍କୁ ଦେବ ଅଜ୍ଞାନତାରୁ ମୁକ୍ତି, ପ୍ରଭୃତି ପରାୟଣତା ଠାରୁ ମୁକ୍ତି, ଦାରିଦ୍ର ଅଭାବ ଠାରୁ ମୁକ୍ତି, ହୀନ ସ୍ୱାର୍ଥପରତା ଓ ଅପ୍ରେମ ଠାରୁ ମୁକ୍ତି, ଶାରୀରିକ ଓ ମାନସିକ ଅଳସତା ଓ ଜଡ଼ତା ଠାରୁ ମୁକ୍ତି, ଅଯୋଗ୍ୟତା ଠାରୁ ମୁକ୍ତି, ରୋଗବ୍ୟାଧି ଓ ମରଣଶୀଳତା ଠାରୁ ମୁକ୍ତି। ତେଣୁ ତ ଶାସ୍ତ୍ରରେ କୁହାଯାଏ, ସା ବିଦ୍ୟା ଯା ବିମୁକ୍ତାଏ, ମୁକ୍ତ ଜୀବନାନନ୍ଦ ଲାଭ ପାଇଁ ହିଁ ତ ଶିକ୍ଷା, ନାରୀ ଶିକ୍ଷା। ଆମେମାନେ ଏତେ ସମୟ ପର୍ଯ୍ୟନ୍ତ ସାଧାରଣ ଭାବରେ ଶିକ୍ଷା ସମ୍ବନ୍ଧରେ ଆଲୋଚନା କରିଛୁ, କିନ୍ତୁ ପୁଅ ପିଲାମାନଙ୍କର ଶିକ୍ଷା ଓ ଝିଅ ପିଲାମାନଙ୍କର ଶିକ୍ଷା ଠିକ୍ ଏକଧାରାରେ ହେବା ଉଚିତ ନୁହେଁ। ସାଧାରଣତଃ ଝିଅମାନଙ୍କର ଶିକ୍ଷା ହେବା ଉଚିତ ଝିଅମାନଙ୍କ ବୈଶିଷ୍ଟ୍ୟ ଅନୁଯାୟୀ, ଯେପରି ସେମାନେ ସୁଗୃହିଣୀ ହୋଇପାରନ୍ତି, ସେହି ଦିଗକୁ ଲକ୍ଷ୍ୟ ରଖି ସେମାନେ ଯାହା କିଛି ଶିଖନ୍ତୁ ତାହା ସହିତ ସେହି ଦିଗଟି ଉପରେ ଗୁରୁତ୍ୱ ରଖିବା ବାଞ୍ଛନୀୟ। ଝିଅମାନଙ୍କର ସ୍ଥାନ ପ୍ରାଧାନ୍ୟତଃ ଅନ୍ତଃପୁରରେ ଏହି କଥା ଭୁଲିଲେ ଚଳିବ ନାହିଁ, ଆଉ ତାହା ଗୋଟିଏ ତୁଚ୍ଛ ସ୍ଥାନ ନୁହେଁ, ତାହା ଗୋଟିଏ ବିଶାଳ ସାମ୍ରାଜ୍ୟ। ସେହି ସାମ୍ରାଜ୍ୟ ଯଦି ସମ୍ୟକ ଭାବରେ ସୁରକ୍ଷିତ ଓ ସୁପରିଚାଳିତ ହୁଏ, ତେବେ ଯାଇ ବାହାର ଜଗତରେ ସମାଜ ରାଷ୍ଟ୍ରର ଚକ୍ରଦଣ୍ଡ ତଳେ ଅନିଶ୍ଚିତ ରହି ଯଥାର୍ଥ ଭାବରେ କ୍ରିୟାଶୀଳ ରହିପାରେ। ସହଶିକ୍ଷା, ଏହି ପ୍ରସଙ୍ଗରେ ଏହି କଥା ମଧ୍ୟ କହିବା ପ୍ରୟୋଜନ ଯେ ପୁଅ ଓ ଝିଅମାନଙ୍କ ଶିକ୍ଷା ଏକ ସଙ୍ଗରେ ନହେବା ହିଁ ଭଲ, କାରଣ କେହି ଯଦି ତା'ର ବୈଶିଷ୍ଟ୍ୟ ଓ ସ୍ୱାତନ୍ତ୍ର ଅନୁଯାୟୀ ବିବର୍ତ୍ତିତ ନ ହେବା ଫଳରେ ଅନ୍ୟ ରଙ୍ଗ ଧରେ ଏବଂ ପୁଅ ଝିଅମାନଙ୍କର ଅତି ନକ୍ଷତ୍ର କାରଣରୁ ଉଭୟଙ୍କର ଜନ ଆବେଗ ଓ ଚେତନା ଆଦି ଅସମୀଚୀନ ଭାବରେ ପ୍ରବାହିତ ହୁଏ, ତାହା ବ୍ୟକ୍ତ, ପରିବାର, ସମାଜ ଓ ଜାତି ପକ୍ଷରେ ସମ୍ପୂର୍ଣ୍ଣ କ୍ଷତିକାରକ ହୋଇଉଠେ। ଜନବିଜ୍ଞାନ ଏବଂ ସୁପ୍ରଜନନ ସମ୍ବନ୍ଧରେ ଶିକ୍ଷାଦାନ, ଆଉ ଗୋଟିଏ କଥା ଏହି ଅବସରରେ କହିବା ପ୍ରୟୋଜନ, ଜନଜୀବନ ଓ ଯୌବନତ୍ୱ ସମ୍ବନ୍ଧରେ ଆମମାନଙ୍କ ଦେଶରେ ଅଜ୍ଞାନତାର ସୀମା ନାହିଁ। ସାଧାରଣତଃ ଏହାକୁ ଅଶ୍ଳୀଳ ବିଷୟ ବୋଲି ମନେ କରାହୁଏ, ଏ ତାହାଠାରୁ ବଡ଼ ଭ୍ରାନ୍ତି ଆଉ ନ ହୋଇପାରେ। ଏହି ଅନ୍ଧ କୁସଂସ୍କାରଚ୍ଛନ୍ନ ଭାବ ହିଁ ଦେଶର ନୈତିକ ପରିବେଶକୁ ବେଶୀ କଳୁଷିତ ଓ ବିକୃତ କରିତୋଳେ। ଏହାର ଅପନୂତନ ପାଇଁ ଦରକାର ନିରାସକ୍ତ, ପବିତ୍ର ଓ ବିଜ୍ଞାନସମ୍ମତ ଭାବରେ ବିଦ୍ୟାର୍ଥୀ ତରୁଣ ତରୁଣୀମାନଙ୍କୁ ଜନବିଜ୍ଞାନ ଓ ସୁପ୍ରଜନନ ସମ୍ପର୍କରେ ଶିକ୍ଷାଦାନ ବ୍ୟବସ୍ଥା। ଏଥିରେ ମଣିଷର ପ୍ରବଳତମ ଶକ୍ତି ଓ ସମ୍ବେଗର ଅପବ୍ୟବହାର ନିବାରିତ ହୋଇ ସତ୍ ବ୍ୟବହାରର ପଥ ଉନ୍ମୁକ୍ତ ହେବ। ପରୀକ୍ଷା ବ୍ୟବସ୍ଥାର ପୁନର୍ଗଠନ, ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମମାନଙ୍କର ବ୍ୟକ୍ତିବ୍ୟ ଏହା ଯେ ଶିକ୍ଷାର ମୂଳ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହୋଇ ଯୁଗପଥ ଚରିତ୍ର ଜ୍ଞାନ ଓ କାର୍ଯ୍ୟକାରୀ କ୍ଷମତାର ମାନ ଯେପରି ଯଥାର୍ଥ ଭାବରେ ନିର୍ଣ୍ଣିତ ହୋଇପାରେ, ସେହିପରି ଭାବରେ ପରୀକ୍ଷା ପଦ୍ଧତିର ପୁନର୍ବିନ୍ୟାସ ଓ ପରିବର୍ତ୍ତନ ସାଧନ ଏକାନ୍ତ ପ୍ରୟୋଜନ। ଏହି କଥା କହିବା ନିଷ୍ପ୍ରୟୋଜନ ଯେ ବର୍ତ୍ତମାନ ଶିକ୍ଷା ଓ ପରୀକ୍ଷା ପଦ୍ଧତି ଉଭୟ ବହୁଳ ପରିମାଣରେ ଅସାର୍ଥକ, ଉଦ୍ଦେଶ୍ୟଭ୍ରଷ୍ଟ ଓ ତ୍ରୁଟିପୂର୍ଣ୍ଣ। ଲୋକଶିକ୍ଷା, ଶିକ୍ଷାର କଥା କହିବାକୁ ଯାଇ ଲୋକଶିକ୍ଷା ବିଷୟରେ ମଧ୍ୟରେ କିଛି କହିବା ପ୍ରୟୋଜନ। ଅକ୍ଷର ଜ୍ଞାନ ହୀନ ଅଜ୍ଞ ଜନସାଧାରଣ ଯେଉଁମାନେ, ସେମାନଙ୍କୁ ଯେପରି ଲେଖାପଢ଼ା ଶିଖାଇବା ପ୍ରୟୋଜନ, ସେହିପରି ପ୍ରୟୋଜନ ଜୀବନ ଓ ଜଗତ ସମ୍ବନ୍ଧରେ ସେମାନଙ୍କୁ କିଛିଟା ବିରଚିତ କରି ତୋଳିବା। ଆଦର୍ଶ, ଧର୍ମ, କୃଷ୍ଟି, ନ୍ୟାୟ, ଅନ୍ୟାୟ, ସତ୍ ଅସତ୍ ଇତ୍ୟାଦିର ମାନଦଣ୍ଡ କ'ଣ ତାହା ସେମାନଙ୍କୁ ବୁଝାଇବା ପ୍ରୟୋଜନ। ଇଷ୍ଟ ଓ ପରିବେଶର ସହିତ ବ୍ୟକ୍ତିର ସମ୍ପର୍କ କ'ଣ, ସେ ସମ୍ପର୍କରେ ତା'ର କରଣୀୟ କ'ଣ, କିପରି ଭାବରେ ଚଳିଲେ ଜୀବନ ଚଳନା ସାର୍ଥକ ହୁଏ, ସ୍ୱାସ୍ଥ୍ୟ ଓ ସଦାଚାର ନୀତି କ'ଣ, କିପରି ଭାବରେ ଅର୍ଥନୈତିକ ଜୀବନର ଉନ୍ନତି ଲାଭ କରି ହୁଏ, ବିପଦ ଆପଦ ସମୟରେ କରଣୀୟ କ'ଣ, କିପରି ଭାବରେ ବିଜ୍ଞାନର ଉନ୍ନତି ଓ ପ୍ରୟୋଗ ହେଉଛି, ରାଷ୍ଟ୍ର କିପରି ଭାବରେ ପରିଚାଳିତ ହେଉଛି, ବହିର୍ଜଗତ ସହିତ ସ୍ୱଦେଶର ସମ୍ପର୍କ କ'ଣ, ଇତ୍ୟାଦି ବିଭିନ୍ନ ବିଷୟ ସମ୍ବନ୍ଧରେ ବିଶେଷ ଭାବରେ ଶିକ୍ଷିତ କରିବାର ଦୃଷ୍ଟି ସମ୍ପ୍ରସାରିତ କରି ତୋଳିବାକୁ ହେବ। ଦେଶର ଚତୁର୍ଦ୍ଦିଗରେ ଯଦି ଗୋଟିଏ ଅଜ୍ଞାନତା, ବିଜ୍ଞାନ ବିମୁଖତା ଓ କୁସଂସ୍କାର ରାଜ୍ୟରେ ବିରାଜ କରିଥାଏ, ତେବେ ତା'ର ଗୋଟିଏ ପ୍ରଭାବ ଓ ଚାପ ସମସ୍ତଙ୍କ ଉପରେ ପଡ଼େ। ତେଣୁ ବିଜ୍ଞ ଯେଉଁମାନେ, ସେମାନେ ଯଦି ଅଜ୍ଞତା ଅପସାରାଣୀ ଦାୟିତ୍ୱ ହାତରେ ନ ନିଅନ୍ତି, ତେବେ ସଂଖ୍ୟାଗରିଷ୍ଠ ଅଜ୍ଞମାନଙ୍କର ମିଳିତ ଶକ୍ତି ଦେଶ ଭିତରେ କେଉଁ ଅନର୍ଥର ଆବାହନ କରିବ ତା'ର କିନ୍ତୁ ଠିକ୍ ନାହିଁ। ତେଣୁ ଯାଜନ, ବକୃତା, ରେଡ଼ିଓ, ସିନେମା, ଦୂରଦର୍ଶନ, ସମ୍ବାଦପତ୍ର, ପତ୍ରପତ୍ରିକା, ପୁସ୍ତିକା, ପାଠଚକ୍ର, ଯାତ୍ରା, ଥିଏଟର, ଗୀତ, ସ୍ଲୋଗାନ, ବୈଠକ, କଥକତା, ପାଲା, କବି ଗୀତ, ପ୍ଲାକାର୍ଡ, ପୋଷ୍ଟର, ପ୍ରଦର୍ଶନୀ, ଶୋଭାଯାତ୍ରା, ଆମୋଦ ଉତ୍ସବ, ମେଳା ଇତ୍ୟାଦିର ଭିତର ଦେଇ ଦେଶ ବିଦେଶରେ ସତ୍ତ୍ୱତ ଶିକ୍ଷାକୁ ସମ୍ପ୍ରସାରିତ କରିବାକୁ ହେବ।
ପରୀକ୍ଷା ବ୍ୟବସ୍ଥାର ପୁନର୍ଗଠନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମମାନଙ୍କର ବ୍ୟକ୍ତିଭାବ ଏହା ଯେ ଶିକ୍ଷାର ମୂଳ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ହୋଇ ଯୁଗପତ ଚରିତ୍ର ଜ୍ଞାନ ଓ କାର୍ଯ୍ୟକାରୀ କ୍ଷମତାର ମାନ ଯେପରି ଯଥାର୍ଥ ଭାବେ ନିର୍ଣ୍ଣିତ ହୋଇପାରେ ସେହିପରି ଭାବରେ ପରୀକ୍ଷା ପଦ୍ଧତିର ପୁନର୍ବିନ୍ୟାସ ଓ ପରିବର୍ତ୍ତନ ସାଧନ ଏକାନ୍ତ ପ୍ରୟୋଜନ। ଏହି କଥା କହିବା ନିଷ୍ପ୍ରୟୋଜନ ଯେ ବର୍ତ୍ତମାନ ଶିକ୍ଷା ଓ ପରୀକ୍ଷା ପଦ୍ଧତି ଉଭୟ ହିଁ ବହୁଳ ପରିମାଣରେ ଅସାର୍ଥକ ଉଦ୍ଦେଶ୍ୟଭ୍ରଷ୍ଟ ଓ ତ୍ରୁଟିପୂର୍ଣ୍ଣ। ଜୟ ଗୁରୁ।